ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଏ ସମ୍ପର୍କଟା ହଉଛି ଗୋଟେ ସବୁଠୁ ମୂଲ୍ୟବାନ ସମ୍ପର୍କ, ଯୋଉଟା ତା ନାଁ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଭଳି ସମ୍ପର୍କ ମିଳେନି ଆଜ୍ଞା। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବ, ଆଉ ଜଣେ ଅନ୍ୟ ଜଣକୁ ଜୀବନ ଦେଇକି ଭଲ ପାଇବ, ଜଣେ ସିନ୍ଦୁର ଶଙ୍ଖା ପିନ୍ଧି ରାତି ରାତି ଧରି ତାକୁ ଅପେକ୍ଷା କରିବ, ମୋ ସ୍ୱାମୀ ଆସିନାହାନ୍ତି। ହଁ, କିନ୍ତୁ ସତ କହିବାକୁ ଗଲେ ଏ ଝିଅ କିଏ, ଏ ପୁଅ କିଏ, ଆଗରୁ କେବେ ଭେଟା ଭେଟି ନାହିଁ। ଯୋଉଦିନ ପର ଝିଅଟେ ପର ପୁଅଟେ ଦୁହେଁ ଦୁଇ ଜଣଙ୍କ ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ହେଇଯାଆନ୍ତି। ଏଇ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ଆଜ୍ଞା? ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି। ସେଦିନ ତର ତର ହେଇକି ଗୋଟିଏ ଜଣେ 90 ବର୍ଷର ବୁଢା, 90 ବର୍ଷର ବୁଢା ଠିକରେ ଚାଲି ପାରୁନାହାନ୍ତି, ତଥାପି ତର ତର ହେଇକି ରାସ୍ତାଟା ପାର ହଉଛନ୍ତି। ରାସ୍ତା ପାର ହେଲା ବେଳେ ଗୋଟିଏ ଗାଡି ସିଆଡୁ ଆସୁଥିଲା, ମାଡ଼ ହେଇଗଲା ବୁଢା ଦେହରେ। ବୁଢା ପଡିଗଲେ, ତାଙ୍କ ଗୋଡରେ ଗୋଟେ ଗଭୀର କ୍ଷତ ହେଇଗଲା, ଠେଙ୍ଗା ଛିଟିକି ପଡିଲା, ବୁଢା ପଡିଗଲେ। ସାଙ୍ଗେ ସାଙ୍ଗେ ଲୋକମାନେ ଦୌଡ଼ି ଆସିଲେ। ହଁ ହଁ ହଁ, ବୁଢା ଲୋକଟା, ବୁଢା ଲୋକଟାରେ। ଲୋକମାନେ ଦୌଡ଼ି ଆସିଲେ, ଏ ବୁଢାଙ୍କୁ ଟେକି ନେଇକି ଡାକ୍ତରଖାନା ପଳେଇଲେ। କିନ୍ତୁ ବୁଢା ହୋସରେ ଥାନ୍ତି, କଥା କହୁଥାନ୍ତି। ବୁଢାଙ୍କୁ ଏ ଲୋକମାନେ ନେଲା ବେଳେ ବୁଢା କହୁଥାନ୍ତି, ଦିଅ ଯାହା ହେଇଛି ଟିକେ ଜଲ୍ଦି ସାରିଦିଅ, ମୋର ପା କାମ, ଅର୍ଜେଣ୍ଟ କାମ ଅଛି ବାପା ମାନେ। ଆରେ ତମ ଖଣ୍ଡିଆ ହେଇଛ, ତମକୁ ମେଡିକାଲ ନଉଛୁ, ଅର୍ଜେଣ୍ଟ କାମ। ବୁଢା ବାରମ୍ବାର ସେଇଆ କହୁଥାନ୍ତି। ନେଇ ଯେତେବେଳେ ମେଡିକାଲରେ ପହଞ୍ଚିଗଲେ, ଡାକ୍ତର ବାବୁ ଆସିଲେ। କଣ, ଆରେ ଆରେ, ଏଟା ତ କ୍ଷତଟେ ହେଇଛି, ଯାହା ହଉ ତାକୁ ସଫାସୁଫି କରି। ବୁଢା କହୁଛି, ଆଜ୍ଞା ଟିକେ ଜଲ୍ଦି ସାରି ଦିଅନ୍ତୁ, ମୋର ଅର୍ଜେଣ୍ଟ କାମ ଅଛି ଆଜ୍ଞା। ଡାକ୍ତର ପଚାରିଲେ, କଣ ଅର୍ଜେଣ୍ଟ ଅର୍ଜେଣ୍ଟ ହଉଛ ତମେ, କି କାମ ଅଛି ତମର? ଲୋକମାନେ ବି କହୁଛନ୍ତି ତମେ କୁଆଡେ ରାସ୍ତାରେ ତରତର ହେଇକି ଆସୁଥିଲ, ସେଇଥିପାଇଁ ସେ ଆକ୍ସିଡେଣ୍ଟ ହେଲା। କଣ ଏମିତି ଅର୍ଜେଣ୍ଟ କାମ ଅଛି, କଣ ପାଇଁ ତରତର ହଉଛ? ବୁଢା କହିଲା, ହଁ ମୁଁ କହିବି, ମତେ ବେଳ ନାହିଁ ଆଜ୍ଞା, ଟିକେ ଜଲ୍ଦି କରୁ। କହିଲା, ହଉ ହଉ ମୁଁ କରୁଛି। ଡାକ୍ତର ବାବୁ ତାଙ୍କୁ ସଫାସୁଫି କରି ବ୍ୟାଣ୍ଡେଜଟେ ଲଗେଇଦେଲେ। ଲଗେଇ ସାରିକି ପଚାରିଲେ ଡାକ୍ତର, ଯଦି କିଛି ନ ଭାବିବ ବୁଢା ବାବୁ, କଣ ଅର୍ଜେଣ୍ଟ କାମ ଅଛି, କି କାମ କେମିତି କହୁନା? ଏ ବୃଦ୍ଧ ଲୋକ ଯାହା କହିଲେ, କହିଲେ, ଆଜ୍ଞା ମୋର 90 ବର୍ଷ, ମୋ ସ୍ତ୍ରୀର ହେଲାଣି 80 ବର୍ଷ। ମୋ ସ୍ତ୍ରୀକି ମୁଁ ବହୁତ ଭଲ ପାଏ, ଆଉ ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଏ। ହେ, ଆଉ ତରତର ହେଇକି କୁଆଡେ ଯାଉଛ? ଆଜ୍ଞା ଆଜିକି 5 ବର୍ଷ ହେଲାଣି ମୋ ସ୍ତ୍ରୀ ମେଡିକାଲରେ ପଡିଛି, ଡାକ୍ତରଖାନାରେ ପଡିଛି 5 ବର୍ଷ ହେଲାଣି। ଆଉ ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ଏଇ 5 ବର୍ଷ ଭିତରେ ମତେ ଚିହ୍ନିନି ଯେ ମୁଁ ତା ସ୍ୱାମୀ ବୋଲି। ସେ ତ କାହାକୁ ଚିହ୍ନି ପାରୁନି, ମତେ କଣ ଚିହ୍ନିବ? ସବୁବେଳେ ଚୁପକି ବସିଛି, ମାନେ ଖାଉଛି, ଚୁପକି ବସିଛି, ସେ ମେଡିକାଲଟାରେ ପଡିଛି। ଆଉ ମୁଁ ପ୍ରତିଦିନ ଯିବା ଆସିବା କରୁଛି। ମୋର ତ ଛୁଆ ପିଲା କେହି ନାହାନ୍ତି ନା, ମୋ ସ୍ତ୍ରୀ କଥା କିଏ ବୁଝିବ? କଣ ପାଇଁ ତରତରିକି ଯାଉଥିଲ? ନା ଆଜ୍ଞା, ମୁଁ ବାହା ହେଲା ଦିନଠୁ ମୋ ସ୍ତ୍ରୀ କି ସବୁଦିନ ଆମେ ସାଙ୍ଗ ହେଇକି ଜଳଖିଆ ଖାଉ ତ, ସକାଳ ଜଳଖିଆଟା, ସେଇଥିପାଇଁ ମୋ ସ୍ତ୍ରୀ କାଳେ ଜଳଖିଆଟା ନ ଖାଇବ, ସେଇଥିପାଇଁ ମୁଁ ପ୍ରତିଦିନ ଯାଏ, ସାଙ୍ଗ ହେଇକି ଆମେ ସ୍ୱାମୀ ସ୍ତ୍ରୀ ଜଳଖିଆ ଖାଉ, ତାପରେ ମୁଁ ଘରକୁ ଆସେ। ମୁଁ ସେଇଥିପାଇଁ ତରତର ହେଇକି ଯାଉଥିଲି। ଡାକ୍ତର ବାବୁ ପଚାରିଲେ, ଆଚ୍ଛା ଲୋକ ତମେ, ଆରେ ବାବୁ ସିଏ ପରା, ତମେ ପରା କହୁଛ ସେ ତମକୁ ଚିହ୍ନି ପାରୁନି ତମେ ତା ସ୍ୱାମୀ ବୋଲି, ଆଉ ତମେ ଖାଲି ତାହେଲେ ଯାଇକି ଲାଭ କଣ? ତାକୁ କଣ କାହା ହାତରେ ପଠେଇଦେଲେ କଣ ସେ ଜଳଖିଆ ଖାଇ ନେବେନି? ଏ ବୁଢାଟି କହିଲା, କହିଲା, ଆଜ୍ଞା ସିଏ ମତେ ନ ଚିହ୍ନୁ, ମୁଁ ତ ଚିହ୍ନିଛି ନା ସିଏ ମୋ ସ୍ତ୍ରୀ ବୋଲି। 5 ବର୍ଷ ହେଲା ପରା ମୁଁ ତା ସେବା କରୁଛି, 5 ବର୍ଷ ହେଲାଣି ନିତି ଆସୁଛି ତା ପାଖକୁ, ଦିନ ରାତି ଜଗିକି ରହୁଛି ତା ପାଖରେ। କାହିଁକି ଆଜ୍ଞା ଜାଣିଛନ୍ତି? ମୁଁ ଯେତେବେଳେ ତାକୁ ବାହା ହେଇଥିଲି ନା, ବାହାଘରର 8-10 ବର୍ଷ ପରେ ମତେ ଜୋରେ ଜ୍ୱର ହେଲା। ମାସେ କାଳ ସିଏ ମୋ ସେବା କରିଥିଲା, ହଁ ମୋ ଝାଡା ପରିସ୍ରା ସଫା କରିଥିଲା। ଜାଣିଛନ୍ତି ଆଜ୍ଞା, ଆଉ ମୁଁ ତାର ଯଦି ସେବା ନ କରିବି କିଏ ଅଛି? ମୋ ଟିକେ ଛାଡ଼ନ୍ତୁ ଆଜ୍ଞା, ମୁଁ ଗଲେ ମୋ ସ୍ତ୍ରୀ ପରା ଅନେଇଥିବ। କହିଲା, ଆରେ ସେବା ତ ମୁଁ ଚିହ୍ନିନି ଜାଣିନି, ଅନେଇଥିବ କଣ? କହିଲା, ସିଏ ନ ଜାଣୁ, ମୁଁ ତ ଜାଣିଛି ନା ସିଏ ମୋ ସ୍ତ୍ରୀ ବୋଲି। ମୁଁ ତା ପାଖରେ ଟିକେ ବସିବି, ସାଙ୍ଗ ହେଇକି ଆମେ ଜଳଖିଆ ଟିକେ ଟିକେ ଖାଇବୁ, ତାପରେ ମୁଁ ଘରକୁ ଆସିବି, ମୋ ଟିକେ ଛାଡି ଦିଅନ୍ତୁ ଆଜ୍ଞା। ଡାକ୍ତର ଅନେଇଲେ, କହିଲେ ଏତେ ରୋଗୀ ଦେଖିଛି, ଏତେ ସ୍ୱାମୀ ସ୍ତ୍ରୀ ଦେଖିଛି, କିନ୍ତୁ ହେ ମଉସା, ତମ ସ୍ତ୍ରୀକୁ ତମେ ଯେତିକି ଭଲ ପାଉଛ, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କାହା ସ୍ତ୍ରୀକୁ କିଏ ଏତିକି ଭଲ ପାଉଛି। ଆଉ ମୁଁ ଆଶା କରୁଛି, ଡାକ୍ତର ବାବୁ କହିଲେ, ମୁଁ ଆଶା କରୁଛି ତମର ଏ ଭଲ ପାଇବା ହିଁ ତମ ସ୍ତ୍ରୀକୁ ନିଶ୍ଚିତ ଆରୋଗ୍ୟ କରିଦବ, ନିଶ୍ଚିତ। ଆଉ ତମ ସ୍ତ୍ରୀ ନିଶ୍ଚୟ ଭଲ ହବ। ଆଜ୍ଞା, ସତ କହିବାକୁ ଗଲେ ବୁଢା ତ ଗଲେ, ସତ କହିବାକୁ ଗଲେ ବୈକୁଣ୍ଠ ସମାନ ଆହା ମୋଟେ ସେହି ଘର ନାଇଁ, ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ଯୋଉଠି ପରସ୍ପର ସ୍ନେହ ଥାଏ, ଲୋକମାନେ କୁଆଡେ କହନ୍ତି, ମୁଁ ଶୁଣିଛି ଆଜ୍ଞା, ବୁଢା ବୁଢୀ ହେଲା ପରେ କୁଆଡେ କଣ ଭଲ ପାଇବା କୁଆଡେ କାଳେ କମିଯାଏ। ନାଇଁ, ଯେତେ ବୁଢା ବୁଢୀ ହେବେ ସେତେ ପ୍ରେମ ବଢିବ ନା କମିବ କଣ? ନାଇଁ। ଆଉ ହଁ, ଯେତିକି ବୁଢା ବୁଢୀ ବାପା ମା ମାନେ ଅଛ, ଟିକେ ବୁଢା ବୁଢୀ ହେଲେ ଚିଡଚିଡା ଦୋଷ ଟିକେ ଆସେ, ସାମାନ୍ୟ ସାମାନ୍ୟ କଥାରେ ଚିଡିବା, ରାଗିବା। ଆଉ ବିଶେଷ ଭାବରେ ବୁଢା ମାନେ କାହା ଉପରେ ଚିଡିବେ? ତାଙ୍କ ବୁଢୀ ମାନଙ୍କ ଉପରେ ଚିଡିବେ, ଆଉ କାହା ଉପରେ ଚିଡିବେ? ସ୍ୱାମୀର ସବୁ ରାଗ ତ ସ୍ତ୍ରୀ ଉପରେ ପଡେ ନା। ହେ ତୋରି ପାଇଁ ଏମିତି ହେଲା, ତୁ ଏମିତି କଲୁ, ନିଜେ ସବୁ କରିଦଉଥିବେ କିନ୍ତୁ ରାଗଟା ପଡୁଥିବ। ମାରେ ମାରେ ଭଣ୍ଡାରିଆକୁ ମାରେ, ଆଉ କାହାକୁ ମାରିବା ଆଜ୍ଞା? ନିରୀହ ନିରୀହ ଉପରେ ତ ସମସ୍ତଙ୍କ ଅତ୍ୟାଚାର। ନାଇଁ, ଥରେ ଭାବନ୍ତୁ ବାପା ମାନେ, ଆମେ ଯେତେ ଆମ ସ୍ତ୍ରୀକୁ ବୁଢୀ ବୟସରେ ଯେତେ କଟୁ କଥା କହିବା ନା, ଆମ ଛୁଆ ପିଲାମାନେ, ଆମ ପରିବାର ଲୋକ ତାଙ୍କୁ ସେତିକି କଟୁ କଥା କହିବେ। ବୁଢୀଙ୍କର କିଏ ଅଛି କହୁନାହାନ୍ତି? ଆଜିକାଲି ପୁଅ ଝିଅ ମାନେ ବାପା ମାଙ୍କୁ ଯୋଉ ସମ୍ମାନ ତ ଦେଖାଉଛନ୍ତି, ଯଦି ସ୍ୱାମୀଟି ମୋର ଯଦି ଠିକ ଥିବ ନା, ସଂସାରର ସମସ୍ତଙ୍କୁ ଆଡ଼େଇ ଆଡ଼େଇ ଦବ ସ୍ତ୍ରୀ। କାହିଁକି କହିଲେ, ଏକ ଛତ୍ର 100 ପୁତ୍ର। ଗୋଟିଏ ସ୍ୱାମୀରେ ଯେତିକି ମୂଲ୍ୟ, ଏକା ସ୍ୱାମୀ ଥିଲେ ସ୍ତ୍ରୀର ଯୋଉ ଦମ୍ଭଟା ଥାଏ, 100ଟା ପୁଅରେ ସେ ଦମ୍ଭ ନଥାଏ ଆଜ୍ଞା। ଗାନ୍ଧାରୀ ମାର 100 ପୁଅ ମରିଗଲେ, କିନ୍ତୁ ତଥାପି ତଥାପି ଗାନ୍ଧାରୀ ମା ଦମ୍ଭରେ ଥିଲା। କାରଣ ଅନ୍ଧ ହଉ ପଛେ ତା ସ୍ୱାମୀ, ତା ସ୍ୱାମୀ ଧୃତରାଷ୍ଟ୍ର ଥିଲେ ତା ପାଖରେ। ତେଣୁ ସମସ୍ତେ ଚାଲି ଯାଆନ୍ତୁ ପଛେ, ନାରୀର ସବୁଠୁ ବଡ ସମ୍ପତ୍ତି, ବଡ ବଳ କେବଳ ତା ସ୍ୱାମୀ। ତା ସ୍ୱାମୀ ଛଡା ଆଉ କିଏ ହବ? ଥରେ ଚିନ୍ତା କରନ୍ତୁ, ଯେତିକି ବୁଢା ବୁଢା ବାପା ମାନେ ଅଛନ୍ତି, ରାଗନ୍ତୁନି ଆଜ୍ଞା, ବୁଢା ବୁଢୀ କାଳରେ ତ ଅଲବତ ନିଶ୍ଚିତ ହବ ନା। ହଁ, କିନ୍ତୁ ଏ ଯୋଉ ବୁଢା, ଇଏ ତ ଡାକ୍ତରଙ୍କ ପାଖରୁ ଗଲେ ନା, ମେଡିକାଲରେ ଯାଇକି ପହଞ୍ଚିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମେଡିକାଲରେ ତାଙ୍କ ସ୍ତ୍ରୀ ପାଖରେ ପହଞ୍ଚନ୍ତି, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ବୁଢାଙ୍କ ଗୋଡରେ ବ୍ୟାଣ୍ଡେଜ ହେଇଛି, କ୍ଷତ ହେଇଛି। ଯେତେବେଳେ ପହଞ୍ଚିଗଲେ ତାଙ୍କ ସ୍ତ୍ରୀ ପାଖରେ, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। 5 ବର୍ଷ ହେଲା ତାଙ୍କ ସ୍ତ୍ରୀ ପଡିଥିଲା ମେଡିକାଲ ଯୋଉ ବିଛଣାରେ। ବୁଢା ଯେତେବେଳେ ଗୋଡରେ ବ୍ୟାଣ୍ଡେଜ ହେଇଛି, ଯାଇକି ଯେତେବେଳେ ମେଡିକାଲରେ ପହଞ୍ଚିଗଲେ, ତାଙ୍କ ସ୍ତ୍ରୀ ଯୋଉ ବିଛଣାରେ ଶୋଇଛି, ହାତରେ ଟିକେ ଜଳଖିଆ ନେଇକି ଯାଇଛନ୍ତି, ସ୍ତ୍ରୀକୁ ଉଠେଇବେ, ସିଏ ଖାଇବ, ଇଏ ଖାଇବ। ସ୍ତ୍ରୀ ତ 5 ବର୍ଷ ହେଲା ଚିହ୍ନି ପାରୁନି, ସେମିତି ବଲ ବୋଲିକି ଅନେଇଥିବ, କିଛି କହୁନି, ଚିହ୍ନି ପାରୁନି। ତଥାପି ବୁଢାଙ୍କ ମନରେ ଦୁଃଖ ନାହିଁ। 90 ବର୍ଷର ବୁଢା ଯାଇ ଯେତେବେଳେ ପହଞ୍ଚିଗଲେ, ପହଞ୍ଚି ଯାଇକି ଅନେଇ ଦେଲେ ଯେତେବେଳେ ବିଛଣାକୁ, କଣ ଦେଖିଲେ? ତାଙ୍କ ସ୍ତ୍ରୀ ବିଛଣା ଉପରେ ଏମିତି ବସିଛନ୍ତି, ଅନେଇଛନ୍ତି ଦୁଆର ମୁହଁକୁ। ଯେତେବେଳେ ବୁଢା ସେ ରୁମ୍ ଭିତରକୁ ପଶିଗଲେ, ତାଙ୍କ ସ୍ତ୍ରୀ ଏମିତି ଅନେଇ କହୁଛି, ତମ ଗୋଡ କଣ ହେଲା? ସ୍ତ୍ରୀ ପଚାରୁଛି। ବୁଢା ଆଖିରୁ ଦିଧାରେ ଲୁହ ଖସି ପଡିଲା। କହିଲା, କେବେଠୁ ମୁଁ ଅନେଇଥିଲି ତୋ ମୁହଁରୁ ଏତିକି ଶୁଣିବି ବୋଲି, ତମ ଗୋଡ କଣ ହେଲା? କହିଲା, ନାଇଁ କିଛି ହେଇନି। କହିଲା, ବୁଢା ପଚାରିଲା, ତୁ ମତେ ଚିହ୍ନି ପାରୁଛୁ ନା? କହିଲା, କଣ ଏମିତି କହୁଛ? ତମକୁ ଚିହ୍ନିବିନି, ସଂସାରରେ ତମ ଛଡା ମୋର ଆଉ କିଏ ଅଛି? ବୁଢା କହିଲା, ହେ ଡାକ୍ତର, ଆରେ ମୋର ଆଜି ଆକ୍ସିଡେଣ୍ଟ ହେଲା ନେଇ ଯେ ମୁଁ ବର ପାଇଗଲି ରେ। ନିଜ ବୁଢୀକୁ କୁଣ୍ଢେଇ ପକେଇଲେ ବୁଢା, ଏମିତି କୁଣ୍ଢେଇ ପକେଇଲେ। ଆଜ୍ଞା ଡାକ୍ତର ବାବୁ କହିଲେ, ତମ ସ୍ତ୍ରୀ ଭଲ ହେଇଗଲେ, ଏଣିକି ଘରକୁ ନେଇଯାଅ, ନେଇଯା ଘରକୁ ଯା। ଯେତେବେଳେ ଘରକୁ ଧରିକି ଆସିଲା ବୁଢା, ସ୍ୱାମୀ ସ୍ତ୍ରୀ ଦି ଜଣ ଆନନ୍ଦରେ ଆସିଲେ। ଘରେ ଆସି ପହଞ୍ଚିଲେ। ସ୍ତ୍ରୀ ବୁଢାର ମୁଣ୍ଡ ବାଳ ଗୁଡାକ ଝୋଟ ଭଳିଆ, ବୁଢୀର ମୁଣ୍ଡ ବାଳ ଗୁଡାକ ଝୋଟ ଭଳିଆ, ପାକାଲା ଆମ୍ବ ଭଳିଆ ଚେହେରା ବୁଢୀର, ଘୋଡ଼ା ତକ ତକ ହେଇକି, ଗୋଡରେ କଣ ସେ ବାଙ୍କିଆ ବଟଫଳ ମଲ ଏମିତି ସବୁ ପୁରୁଣା କାଳିଆ ସବୁ ଲୋକ ସବୁ ପିନ୍ଧିଛନ୍ତି, ମୁଣ୍ଡରେ ଏଡେ ନାଲି ସିନ୍ଦୁର ଟୋପା ଦାଉ ଦାଉ କରୁଥାଏ। ଏମିତିଆ ବୁଢୀ, ଆଉ ଏ ବୁଢାରେ ବି ସେମିତି ଚେହେରା। ଉଭୟ ଘରକୁ ଆସିଲେ। ଆଉ ତ ସଂସାରରେ ତାଙ୍କର କେହି ନାହାନ୍ତି ନା, ବୁଢା ବୁଢୀ ଦି ଜଣ। ଚାଲିଗଲା 6 ମାସ ବର୍ଷେ ଚାଲିଗଲା। ବୁଢା ବୁଢୀ ଆନନ୍ଦରେ ଥାନ୍ତି। ଦେଖନ୍ତୁ କେତେ ସୁନ୍ଦର କଥାଟିଏ। ସେଦିନ ବୈଶାଖ ମାସ, ଖରା ଦିନ, ଧୁ ଧୁ ଖରା ହଉଛି। ବୁଢା ଅନେଇଲେ ବାଡିଟାରେ କିଛି ନାହିଁ। ଗୋଟେ ହଁ ଗୋଟେ କୋଡିଟେ ପଡିଥିଲା, ଏଇ ଯୋଉ କୋଡି ଯୋଉ ମାଟି ହାଣନ୍ତି। ଯାଏ ସେ ବାଡି ଖଣ୍ଡଟା ହାଣିଦିଏ, ହେଲେ ଖଣ୍ଡେ ହାଣିଦେଲେ ଟିକେ ଶାଗ ଦିକିଆରି ବୁଣିଦେଲେ ଶାଗ ଫାଗ ଟିକେ କେତେବେଳେ ବୁଢୀ କରିବ ଖାଇବ। ବୁଢା କୋଡିଟିଏ ଧରି ହେପାରିଟିଏ ଧରି ଯାଇକି ମାଟି ହାଣୁଛି, ମୁଣ୍ଡରେ ଠେକା ଭିଡି। 90 ବର୍ଷର ବୁଢା ମୁଣ୍ଡରେ ଠେକା ଭିଡି ମାଟି ହାଣୁଛି। ଆଜ୍ଞା ଆଜିକାଲି ଆମେ 90 ବର୍ଷରେ, ଆମ ଛୁଆ ପିଲାମାନେ 90 ବର୍ଷରେ ମାଟି ଆଣିବେ ନାଇଁ। ଆମେ ତ ସବୁ ଭେଜାଲ ଖାଦ୍ୟ ଖାଇଲେ। ସେତେବେଳେ ଯୋଉ ଖାଦ୍ୟ ସେମାନେ ଖାଉଥିଲେ, ଅରିଜିନାଲ କ୍ଷୀର, ଅରିଜିନାଲ ସର, ଅରିଜିନାଲ ଘିଅ, ଅରିଜିନାଲ ସବୁ ଖାଉଥିଲେ। ଆମେ ଆମେ ଆଜିକାଲି କଣ ଖାଇଲେ? ଆମେ ଖାଇଲେ ସାର ପକା ଚାଉଳ, ସାର ପକା ପନିପରିବା। ଆମର ସେଗୁଡା କୁଆଡେ ଆସିବ? 90 ବର୍ଷର ବୁଢା ଖରା ବେଳ ମୁଣ୍ଡରେ ଠେକା ଭିଡି କୋଡିଟା ଧରିକି ହାଣୁଛନ୍ତି। ତାଙ୍କ ସ୍ତ୍ରୀ ବୁଢୀ ଦୁଆର ବନ୍ଧ ପାଖରେ ଠିଆ ହେଇକି ତା ସ୍ୱାମୀ କି ଅନେଇଛି, ବୁଢାକୁ ଅନେଇଛି। ଅନେଇକି ବୁଢୀ ଭାବୁଥାଏ, କହିଲା, ଆହା ଇଏ ହଉଛି ମୋରି ସ୍ୱାମୀ, ଆଜିକି 5 ବର୍ଷ ହେଲା ଦିନ ରାତି ମୋ ସେବା କରିଛି। ଦିନ ରାତି ମୁଁ ଚିହ୍ନିନି ଜାଣିନି, 5 ବର୍ଷ ହେଲା ସ୍ୱାମୀ ବୋଲି ପଦୁଟିଏ ବି କଥା କହିନି କି କେବେ ବି ଅନେଇନି ମୋ ସ୍ୱାମୀ ବୋଲି। ମୁଁ ତ ଚିହ୍ନି ପାରୁନଥିଲି, ମୁଁ ଜାଣିବି କେମିତି? ଯାହା ଶୁଣୁଛି ମୁଁ, ଲୋକମାନେ ଯାହା କହୁଛନ୍ତି, ମୋ ସ୍ୱାମୀ ଯାହା କହୁଛନ୍ତି, 5 ବର୍ଷ ହେଲା ମୋ ସେବା ଇଏ କଲେ। କେତେ ତ୍ୟାଗ! ହେ ଭଗବାନ, ଯେତେବେଳେ ନବୁ ନା ମୋ ଦିହକୁ ଏକା ସାଙ୍ଗରେ ନବୁ, କାରଣ ମୋ ବିନା ସିଏ ରହିପାରିବନି, ତା ବିନା ମୁଁ ରହିପାରିବିନି। ଯେତେବେଳେ ନବୁ ଆମ ଦିହକୁ ଏକା ସାଙ୍ଗରେ ନେଇଯିବୁ। କେହି କାହା ପାଇଁ କାନ୍ଦିବେନି, କେହି କାହା ପାଇଁ ମନ ଦୁଃଖ କରିବେନି, କେହି କାହା ପାଇଁ ଅପେକ୍ଷା କରିବେନି। ଏମିତି ବୁଢୀଟି କହୁଥାଏ, ଅନେଇଥାଏ। ଦେଖିଲା ତା ସ୍ୱାମୀ ବୁଢା ଏମିତି କୋଡି ଧରିକି ଏମିତି ହାଣୁଛି, ମୁଣ୍ଡରୁ ଝାଳ ଗୁଡା ଗମ ଗମ ବୋହି ପଡୁଛି। ବୁଢୀର ଦିହ ସହିଲାନି। ବୁଢୀ ଟିକେ ଇଙ୍ଗିତି କଲା ଭଳିଆ, ଥଟ୍ଟା କଲା ଭଳିଆ କବାଟ ପାଖରେ ଠିଆ ହେଇକି କହିଲା, ଏ ଏ ବୁଢା। ଦେଖନ୍ତୁ ବୁଢା ବୁଢୀ ହେଇଗଲେ ସ୍ୱାମୀ ସ୍ତ୍ରୀ କେମିତି କଥା ହୁଅନ୍ତି। ଏ ବୁଢା, ତତେ ତ ଜମ ଡରିଲାଣି, ସେ ଖରାଟାରେ କାହିଁ ଏମିତି ହଉଛୁ, ଘରକୁ ଆସୁନୁ। ଏତିକି କହିଛି ବୁଢୀ। ବୁଢା ଯୋଉ ମାଟି ହାଣୁଥିଲା, ଏ କୋଡିଟା ଖସି ପଡିଲା ବୁଢା ହାତରୁ। ବୁଢା ଏମିତି ଅନେଇଲା ତା ବୁଢୀକି, କଣ କହିଲୁ, ମତେ ଜମ ଡରିଲାଣି? ଏ ବେଶୀ ଦିନ ବଞ୍ଚିଗଲି ବୋଲି ତତେ ଭଲ ଲାଗୁନି ନା? ମୁଁ ଅଧିକ ଦିନ ବଞ୍ଚିଲିନି ବୋଲି, 90 ବର୍ଷ ହେଲାଣି ବୋଲି? ବୁଢୀ କିଛି କହୁନି, ସେମିତି କବାଟ ପାଖରେ ଠିଆ ହେଇଛି। ବୁଢା ସେଇଠୁ ଚାଲି ଆସିଲା, ଯୋଉ ବାରଣ୍ଡାଟା ସେଇଠି ମାଟି ପିଣ୍ଡାଟା ସେଇଠି ଲତ କିନି ବସି ପଡିଲା। ଡାକିଲା, ମଧୁରେ। ତାଙ୍କ ପଡିଶା ଘର ପୁଅଟିଏ ବୁଢା ବୁଢୀଙ୍କ କଥା ବୁଝାବୁଝି କରୁଥାଏ। ବୁଢା ଡାକିଲା, ଏ ମଧୁ। ମଧୁ ଆସିଲା, କଣ କୁହ? ମଧୁ, ତୋ ମାଉସୀ ନୁହଁ, ମୁଁ ବେଶୀ ଦିନ ବଞ୍ଚିଲି ବୋଲି ତାକୁ ଭଲ ଲାଗୁନି ରେ। ସେ କହିଲା ଆଜି ମତେ କୁଆଡେ ଜମ ଡରିଲାଣି। ଏ ମଧୁ, ମୁଁ ଆଉ ବଞ୍ଚିବିନି ରେ, ମୁଁ ଯାଉଛି, ତୋ ମାଉସୀ କଥା ବୁଝିବୁ, ହେଲା, ମୁଁ ଯାଉଛି, ବୁଢୀ ଥା। ଏତିକି କହିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଉ ପାଟିରେ ପଶିଲାନି। ବୁଢା ସେଇଠି ଗଡି ପଡିଲା, ମରିଗଲା। ଦେଖ, ବୁଢୀ କିନ୍ତୁ ସେମିତି ଠିଆ ହେଇଛି ଦୁଆର ବନ୍ଧଟାକୁ ଧରି, ମୁଣ୍ଡ ଉପରେ ଦାଉ ଦାଉ କରୁଛି। ଏତିକି ବଡ ନାଲି ସିନ୍ଦୁର ଟୋପାଟା, ପାକଲା ଆମ୍ବ ଭଳିଆ ଚେହେରା। ବୁଢୀ ସେମିତି ଦୁଆର ବନ୍ଧ ଧରିଛି। ମଧୁ ହଁ ହଁ, ମଉସା ଚାଲିଗଲେ, ମଉସା ଚାଲିଗଲେ, ବଡ ପାଟିରେ ମଧୁ କହୁଛି। ବୁଢୀ କିଛି କହୁନି, ଚୁପ୍ କି ଅଛି, କଥାବାର୍ତ୍ତା କରୁନି କିଛି, ସେମିତି ଠିଆ ହେଇକି ସେମିତି ଅନେଇଥାଏ। ହୁଁ ସାଙ୍ଗେ ସାଙ୍ଗେ ସାହି ଲୋକ, ଗାଁ ଲୋକ ସମସ୍ତେ ଏକାଠି ହେଇଗଲେ। ଆରେ କଣ ହେଲା ରେ, ବୁଢା ଚାଲିଗଲେ, କଣ ହେଲା ରେ, କଣ ହେଲା ରେ? କୋକେଇ ଆସିଲା, ଦୁଆର ମୁହଁରେ କୋକେଇ ସଜା ଗଲା। ଧଳା ଚଦରଟିଏ ବୁଢା ଉପରେ ଢଙ୍କେଇ ଦିଆ ହେଇଛି। କୋକେଇ ସଜା ଗଲା, ବୁଢାକୁ ନେଇକି କୋକେଇ ଉପରେ ଶୁଆଇ ଦିଅ। ଏମିତି ଟେକି ନେଲେ ବୁଢା, ବୁଢୀ ସେମିତି ଠିଆ ହେଇଥାଏ। ବୁଢାକୁ ନେଇକି କୋକେଇ ଉପରେ ଶୁଆଇ ଦିଆଗଲା, ଧଳା ଚଦରଟି ଢଙ୍କେଇ ଦିଆଯାଇଛି। ବୁଢୀ ଠିଆ ହେଇଥାଏ। ଯେତେବେଳେ କୋକେଇ ଉଠେଇବା ପୂର୍ବରୁ ଏଇଠି ବୁଢୀ ଖାଲି ପଦେ କହିଲା, ମଧୁ। ହଁ ମାଉସୀ। ମତେ ଟିକେ ତୋ ମଉସା ପାଖକୁ ନେଇଯାନି ବାପା। ବୁଢୀକି ଧରିକି ମଧୁ ଆଣିକି ଯେତେବେଳେ ବୁଢା ପାଖରେ ବସେଇ ଦେଲା, ବୁଢୀ ବୁଢା ମୁଣ୍ଡ ପାଖରେ ବସିଲା। ତା ମୁଣ୍ଡ ଉପରୁ ଧଳା ଚଦରଟି ଏମିତି ଖୋଲିଦେଲା। ବୁଢା ମୁହଁକୁ ବୁଢୀ ଅନେଇଲା, ଖାଲି ପଦେ କହିଲା, ଏ ବୁଢା, କଣ ପଦେ କହିଦେଲି ବୋଲି ଏତେ ରାଗି ଗଲୁ ନା ରେ, ଏତେ ଅଭିମାନ କରିଦେଲୁ ନା, ମତେ ଛାଡିକି କୁଆଡେ ଗଲୁ ରେ? ତୋ ଛଡା ଏ ବୁଢୀଟା ବଞ୍ଚିବ କେମିତି? ଆଉ ମତେ ତୁ କାହା ଜିମାରେ ଦେଇକି ଯାଉଛୁ? ମୋ ବୁଢା କୁଆଡେ ଗଲୁ ରେ? ଏତିକି କହିଲା, ଢୋକିନି ମୁଣ୍ଡଟା ବାଡେଇ ଦେଲା। ମଧୁ ହାତ ମାରିଲା, ମାଉସୀ ଆଉ ଜୀବନ ନାହିଁ। ଦେଖ, ବୁଢା ବୁଢୀ ଦୁଇ ଜଣଙ୍କର ଶବ ଗୋଟିଏ ନିଆଁ କୁଣ୍ଡରେ ଜଳିଲା, ଗୋଟିଏ ଚିତାରେ ଜଳିଲା। ଆଙ୍କୁ ହିଁ କହିବା ଆଜ୍ଞା ସ୍ୱାମୀ ସ୍ତ୍ରୀ। ଏଇମାନେ ବାସ୍ତବରେ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ଏମିତିଆ ସ୍ୱାମୀ ସ୍ତ୍ରୀ ସଂସାରରେ ମିଳିବାଟା କଷ୍ଟ ଆଜ୍ଞା। ହୁଅନ୍ତୁ ନା ସେମିତି ଭଲ ପାଇବା। ସ୍ୱାମୀ ସ୍ତ୍ରୀ ଜୀବନରେ ତ ଅନେକ ଅଛନ୍ତି, ଅନେକ ସ୍ୱାମୀ ସ୍ତ୍ରୀ ମିଳିବେ। ଏମିତି ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତୁ ନା, ସବୁଦିନ ପାଇଁ କଥା ରହିଯିବ, କାଳ କାଳକ ପାଇଁ ଆପଣମାନଙ୍କ କଥା ରହିଯିବ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି। ଚ୍ୟାନେଲକୁ ଅଧିକ ଜାଣିବା